ଆଡିଲେଡ୍ରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ଗତକାଲି ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଆଜି ରୋହିତ ଭାଇନ ଓ ବଟଲର ଭାଇନଙ୍କ ମଧ୍ୟରେ ହେବ ସେମି ଲଢ଼େଇ। ଗତକାଲି ପ୍ରଥମ ସେମିଫାଇନାଲରେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ, ତେଣୁ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ପାକିସ୍ତାନ। 153 ରନ୍ର ଟାର୍ଗେଟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ପାକିସ୍ତାନ। 19 ଓଭର ଗୋଟିଏ ବଲ୍ରେ ଲକ୍ଷ୍ୟ ହାସଲ କରିନେଇଥିଲା ପାକିସ୍ତାନ। ଏହି ବିଜୟ ସହିତ ପାକିସ୍ତାନ ଫାଇନାଲକୁ ଯାଇଛି। ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଯିଏ ଜିତିବ ସିଏ ପାକିସ୍ତାନ ସହିତ ଫାଇନାଲ ଖେଳିବ। ଟି20 ବିଶ୍ୱକପ୍ ଇତିହାସରେ ଅନେକ ଥର ଭାରତୀୟ ଟିମ୍ ସାମ୍ନା କରିଛି ଇଂଲଣ୍ଡ ଟିମ୍କୁ, କିନ୍ତୁ ଏହିସବୁ ଲଢ଼େଇରେ ଇଂରେଜ ଖେଳାଳିଙ୍କ ଉପରେ ଭାରି ପଡ଼ିଛନ୍ତି ମେନ୍ ଇନ୍ ବ୍ଲୁ। ଟି20 ବିଶ୍ୱକପ୍ ଇତିହାସରେ ଭାରତ ଇଂଲଣ୍ଡ 3 ଥର ମୁହାଁମୁହିଁ ହୋଇଛନ୍ତି। ଏହି 3ଟି ମ୍ୟାଚ୍ରୁ ଭାରତ 2ଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ଇଂଲଣ୍ଡ 1ଟି ମ୍ୟାଚ୍ରେ ବିଜୟୀ। ଦର୍ଶକ ପୁଣି ଆଶା ବାନ୍ଧିଛନ୍ତି ଯେ 2007 ଟି20 ବିଶ୍ୱକପ୍ ପରି 2022 ଟି20 ବିଶ୍ୱକପ୍ର ଫାଇନାଲ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ହେବ। ଆଜି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଆଡିଲେଡର ଓଲାଭର ମୈଦାନରେ ଭାରତୀୟ ସମୟ ଅନୁସାରେ 1:30 ମ୍ୟାଚ୍ ଖେଳାଯିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ, ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8ଟାରେ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। Associate sponsor Vimal Koha Bhasa Kesari।